ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଏହି ଶ୍ଲୋକଟିକି ବୁଝାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆଜି ଏହି ଶ୍ଲୋକର ଦୁଇଟି ପଦ ମୁଁ ଆପଣମାନଙ୍କ ପାଖରେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରୁଛି। ଓମ୍ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାୟାଃ ପାଠାରମ୍ଭେ ପ୍ରଣାମ ସ୍ତୋତ୍ର। ଏହାର ଅର୍ଥ ହେଉଛି, ଏଇଟା ଗୀତା ମାହାତ୍ମ୍ୟର ଶ୍ଲୋକ। ଏହାକୁ ଭଗବତ ଗୀତା ପଢ଼ିବା ପୂର୍ବରୁ ପଢ଼ାଯାଏ। ଏଗୁଡ଼ିକ ଗୀତା ଧ୍ୟାନ ଶ୍ଲୋକ ବୋଲି କୁହାଯାଏ। ତାପରେ ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ ମୁଁ ଏହା ବୁଝିଛି ଯେ ଏହି ଅଖଣ୍ଡ ବ୍ରହ୍ମାଣ୍ଡରେ ସମସ୍ତ ଚର ଅଚର ଜୀବରେ ଯିଏ ବ୍ୟାପି ରହିଛନ୍ତି। ସମସ୍ତ ଚର ଅଚର ମାନେ ସମସ୍ତ ନିର୍ଜୀବ ସଜୀବ, ଯେଉଁ ଯେମିତିକି ଗଛ, ମଣିଷ, ପଶୁ, ଜୀବ, ସଜୀବ ଓ ନିର୍ଜୀବ ଜୀବରେ ଯିଏ ବ୍ୟାପି ରହିଛନ୍ତି, ଯେଉଁ ଗୁରୁ ସେହି ପରମପଦ ଦେଖାଇଥିବା ସେହି ଶ୍ରୀ ଗୁରୁଙ୍କୁ ମୋର ପ୍ରଣାମ। ଶୁକ୍ଲାମ୍ବରಂ ଧରಂ ବିଷ୍ଣୁଂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ। ଶୁକ୍ଲ ଅମ୍ବର, ଶୁକ୍ଲ ମାନେ ଧଳା, ଅମ୍ବର ମାନେ ଆକାଶ। ଶୁକ୍ଲ ଅମ୍ବର, ଯିଏ ଧଳା ବସ୍ତ୍ର ପିନ୍ଧିଛନ୍ତି। ଶଶି ବର୍ଣ୍ଣମ, ଶଶି ମାନେ ଚନ୍ଦ୍ର, ବର୍ଣ୍ଣ ମାନେ ରଙ୍ଗ। ଚନ୍ଦ୍ରର ରଙ୍ଗ ଯେପରି ଉଜ୍ଜ୍ୱଳ, ସେହିପରି ଯିଏ ସର୍ବବ୍ୟାପୀ ବିଷ୍ଣୁ ଚନ୍ଦ୍ର ଭଳି ଉଜ୍ଜ୍ୱଳ। ଚତୁର୍ଭୁଜମ, ଚତୁର୍ଭୁଜ ମାନେ ଚାରୋଟି ବାହୁ, ଚାରି ହାତ ବିଶିଷ୍ଟ। ପ୍ରସନ୍ନମ ବଦନ, ପ୍ରସନ୍ନ ବଦନ ମାନେ ମୁଖ। ପ୍ରସନ୍ନ ମାନେ ସବୁବେଳେ ମୁହଁରେ ହସ ରହିଥିବ। ପ୍ରସନ୍ନମ ବଦନମ, ପ୍ରସନ୍ନ ମୁଖ ବିଶିଷ୍ଟ। ଧ୍ୟାଏ ସର୍ବ ବିଘ୍ନ ପ୍ରଶାନ୍ତଏ, ସମସ୍ତ ବିଘ୍ନ ଶାନ୍ତି ପାଇଁ, ସମସ୍ତ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ମୁଁ ତାଙ୍କୁ ଧ୍ୟାନ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଯଦି ମୁଁ କେଉଁଠି ଭୁଲ କରିଥିବି, ଆପଣମାନେ ମୋତେ କ୍ଷମା କରିଦେବେ। ଠାକୁରଙ୍କ ପାଖରେ ମଧ୍ୟ ମୁଁ ପ୍ରଣାମ କରୁଛି, ଠାକୁର ମଧ୍ୟ ମୋତେ କ୍ଷମା କରିଦେବେ।